ପୋଲ ଖୋଲିଲେ ଚାପ ପଡ଼ିଲା, ଡିଲିଟ୍ କରିଦେଲେ। ରାଜ୍ୟ ସରକାରଙ୍କୁ ଅଲମ୍ପିଆନ୍ ଦୁତି ଚାନ୍ଦଙ୍କ ବାଉନ୍ସରକୁ ନେଇ ଚର୍ଚ୍ଚା। ଖୋଲି ଦେଇଥିଲେ ସରକାରଙ୍କ ମିଛ ପ୍ରଚାରର ପୋଲ। ଓଡ଼ିଆ ଖେଳାଳିଙ୍କୁ ଅଣଦେଖାର ସାଂଘାତିକ ଅଭିଯୋଗ। ସୋସିଆଲ ମିଡିଆରେ ପୋଷ୍ଟ କରି ମାରିଲେ ବାଣ, ପରେ ପୋଷ୍ଟକୁ ଡିଲିଟ୍ କରିଦେଲେ ଦୁତି। କିଏ ପକାଇଲା ଚାପ? ଅଲମ୍ପିଆନ୍ ଦୁତି ଚାନ୍ଦ ରାଜ୍ୟ ଓ ଦେଶର ଗୌରବ। ଅଲମ୍ପିକ୍ସରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। 2018 ଏସିଆନ୍ ଗେମ୍ସରେ 100 ଓ 200 ମିଟରରେ ସିଲଭର ମେଡାଲ ଜିତି ସବୁ ଓଡ଼ିଆଙ୍କୁ ଗର୍ବିତ କରିଛନ୍ତି। ତେବେ ବର୍ଷ ବର୍ଷ ଧରି ଦେଶର ଗୌରବ ବଢ଼ାଇଥିବା ଦୁତି ଚାନ୍ଦ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଖେଳାଳିମାନଙ୍କ ପାଇଁ ଭିତ୍ତିଭୂମି ନେଇ ଉଠାଇଛନ୍ତି ବଡ଼ ପ୍ରଶ୍ନ। ନଜର ପକାନ୍ତୁ ଡିଲିଟ୍ ହୋଇଥିବା ଦୁତିଙ୍କ ଫେସବୁକ୍ ପୋଷ୍ଟ ଉପରେ। ସେ ଲେଖିଥିଲେ, ଓଡ଼ିଶା ସରକାର ଖେଳାଳିଙ୍କ ପାଇଁ ଭିତ୍ତିଭୂମି ତିଆରି କରିବାରେ ବ୍ୟସ୍ତ, କିନ୍ତୁ ଏପଟେ କ୍ରୀଡ଼ାବିତ୍ମାନେ ଦିନକୁ ଦିନ ହଜିଗଲେଣି। ଖାଲି ଯାହା ଖେଳକୁ ନେଇ ଏଠି ସବୁ ରାଜନୀତି ଚାଲିଛି। ଆପଣ ଖାଲି ସେହି ହକି ଇଣ୍ଡିଆ ଟିମ୍କୁ ଧରି ନାଚୁଥାନ୍ତୁ, ବାକି ଖେଳ ବିଭାଗ ସବୁ ଚୁଲିକି ଯାଉ। ହକି ଟିମ୍ ଇଣ୍ଡିଆ ପାଇଁ କୋଟି କୋଟି ଟଙ୍କା ଅଛି, କିନ୍ତୁ ଆଥଲେଟିକ୍ସ ପାଇଁ କିଛି ନାହିଁ, କହିଛନ୍ତି ଦୁତି ଚାନ୍ଦ। ଦୁତିଙ୍କ ଏହି ପୋଷ୍ଟକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ରାଜ୍ୟ ସରକାର କ୍ରୀଡ଼ାକୁ ନେଇ ଜୋରଦାର ପ୍ରଚାର କରୁଥିବା ବେଳେ ଦୁତିଙ୍କ ପୋଷ୍ଟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସେ ଯେଉଁଭଳି ଭାବରେ ମାନେ ହକି ଇଣ୍ଡିଆକୁ ଏବଂ ହକିକୁ ଯେଉଁଭଳି ଭାବରେ ମାନେ ନିନ୍ଦନୀୟ ମନ୍ତବ୍ୟ ଦେଇଛନ୍ତି, ଏହା ନିହାତି ନିନ୍ଦନୀୟ। ତେଣୁ ଜଣେ ଅଲମ୍ପିଆଡ଼ ହୋଇକରି, ଜଣେ ଆଥଲେଟ୍ ହୋଇକରି, ଜଣେ ଆଉ ଗୋଟେ ଏକ ଖେଳକୁ ଏମିତି ମାନେ ଭାଷାରେ ଲେଖିବା ଉଚିତ ନୁହେଁ। କାହିଁକିନା ଦୁତି ଚାନ୍ଦକୁ ଯେତିକି ରାଇଟ୍ସ ରାଜ୍ୟ ସରକାର ଦେଇଛନ୍ତି, ବହୁତ ଦେଇଛନ୍ତି, ତାଙ୍କୁ ଆଗରୁ ଅନେକ ପ୍ରକାର ପ୍ରୋତ୍ସାହନ ଦିଆହେଇଛି। ସେହି ତୁଳନାରେ ସେ ରାଜ୍ୟକୁ କିମ୍ବା ଭାରତକୁ ଆଜି ପର୍ଯ୍ୟନ୍ତ ସେମିତି ଆଶାନୁଯୋଗ ପ୍ରଦର୍ଶନ ଦେଇନାହାନ୍ତି ଆଉ ସେମିତି ମେଡ଼ାଲ ଦେଇନାହାନ୍ତି। କିନ୍ତୁ ଯେଉଁ ହକିକୁ ସେ କଟାକ୍ଷ କରିଛନ୍ତି, ସେଇ ହକି ଦେଖନ୍ତୁ, ଅଲମ୍ପିକରେ ମେଡ଼ାଲ ଆଣିଛନ୍ତି ଏବଂ ସେହି ମେଡ଼ାଲ ହୋଲ୍ଡର ଭିତରୁ ଓଡ଼ିଶାର 2 ଖେଳାଳି ଅଛନ୍ତି। ତେବେ କିଛି ସମୟ ପରେ ପୋଷ୍ଟ ଡିଲିଟ୍ କରିଦେଇଥିଲେ ଦୁତି। ତେବେ ଓଡ଼ିଶା ଅନେକ ଆନ୍ତର୍ଜାତୀୟ ସ୍ତରରେ ଆଥଲେଟ୍ ତିଆରି କରିଛି। 2000 ବେଳକୁ ଜାତୀୟ ସ୍ତରରେ 2 ଓଡ଼ିଆ ଧାବିକା ଅନୁରାଧ ବିଶ୍ୱାଳ ଓ ରଚିତା ପଣ୍ଡା ମିସ୍ତ୍ରୀ ବେଶ୍ ମେଡାଲ ଜିତିଥିଲେ। ହଡଲ୍ସ କୁଇନ୍ ଭାବେ ଜଣାଶୁଣା ଥିଲେ ଅନୁରାଧା। ଲମ୍ବା ସମୟର ବ୍ୟବଧାନ ପରେ ଦୁତି ଚାନ୍ଦ, ଅମୀୟ ମଲ୍ଲିକ, ଶ୍ରାବଣୀ ନନ୍ଦ, ଯୌନା ମୁର୍ମୁ, ଏମାନଙ୍କ ପରେ କିଏ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦୁତି। ବ୍ୟୁରୋ ଇନ୍ପୁଟ୍ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।